ଶୁଭମ କୁମାର ପବ୍ଲିକ୍ ମୁଭି ଓଡ଼ିଶାକୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓ ନେଇ। ଆପଣ ଜାଣି ରଖନ୍ତୁ, ଆପଣ ଯଦି ଘରେ କୌଣସି କଲର୍ ପ୍ରଜାପତି ଦେଖୁଛନ୍ତି, କେଉଁଟା ଶୁଭ ଓ କେଉଁଟା ଅଶୁଭ, ଏଇଥିରୁ ଆପଣ ଜାଣି ରଖନ୍ତୁ। ତାହେଲେ ବେଶୀ ଡେରି ନକରି ଭିଡ଼ିଓଟାକୁ ଆରମ୍ଭ କରିବା। ସେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ତାହେଲେ ଯଦି ଆପଣ ଘର ଆଖପାଖରେ ପ୍ରଜାପତି ଦେଖନ୍ତି, ତାହେଲେ ତାଙ୍କୁ ଧରିବା ପାଇଁ ବହୁତ ଚେଷ୍ଟା କରନ୍ତି, କାହିଁକିନା ସେ ବହୁତ ସୁନ୍ଦର ଦେଖାଯାଏ। କିନ୍ତୁ ନା, ଏମିତି ପ୍ରଜାପତି ଆପଣ ଧରିବେନି, କାହିଁକିନା ଯଦି ଆପଣ ମାଟିଆ କଲର୍ ପ୍ରଜାପତି ଦେଖୁଛନ୍ତି, ତାହେଲେ ତାକୁ ଧରିବେ ନାହିଁ। ଧରିଲେ ଅତ୍ୟନ୍ତ ଅଶୁଭ ହୋଇଥାଏ। ଘରେ ଯଦି ଆପଣ କିଛି ପ୍ରଜାପତି ଦେଖୁଥାନ୍ତୁ, ତାକୁ ଘୋଡ଼ାଇ ଦିଅନ୍ତୁ, କାରଣ ଘରକୁ ପ୍ରଜାପତି ଆସିବାର ଅର୍ଥ ହେଉଛି ଘରକୁ କିଛି ଘର ନିଜର ଲୋକକୁ କିଛି ଝଗଡ଼ା କରିବା ନିଜର ଲୋକ ସହିତ ଏବଂ ନିଜର ଲୋକ ସହିତ ବନ୍ଧୁତା କଟାଇବା। ହେଲେ ଯଦି ଆପଣ ଘରକୁ କିଛି ମାଟିଆ କଲର୍ର ପ୍ରଜାପତି ଆସିଛି, ତେଣୁ ତାକୁ ଗୋଡ଼ାଇ ଦିଅନ୍ତୁ ଏବଂ ଆପଣଙ୍କ ଘରକୁ ଯଦି ନାଲି, ହଳଦିଆ ଏବଂ ନେଳିଆ କଲର୍ର ପ୍ରଜାପତି ଆସୁଛି, ତାହେଲେ ତାଙ୍କୁ ଗୋଡ଼ାଇବାକୁ ଚେଷ୍ଟା କରୁନାହିଁ, କାହିଁକିନା ସେ ଶୁଭର ସନ୍ଦେଶ ନେଇକି ଆସିଥାନ୍ତି। ତେଣୁ ଏମାନଙ୍କୁ ଗୋଡ଼ାଇବା ବହୁତ ବଡ଼ ଭୁଲ ହୋଇଥାଏ। କେହି କେହି ମଧ୍ୟ ଏହାକୁ ଧରିକି ମାରି ଦେଇଥାନ୍ତି, କିନ୍ତୁ ନା, ଏହାକୁ ମାରିବା ଅନୁଚିତ, କାହିଁକିନା ୟାଙ୍କର ମରଣ ଆପଣଙ୍କ ଘରକୁ ବିପଦର କାରଣ। ତେଣୁ ଆପଣ ଯାହା ହେଲେ ବି ଯଦି ମାଟିଆ ପ୍ରଜାପତି ଘରର ଆଖପାଖ ଦେଖୁଛନ୍ତି, ତାଠୁ ଦୂରେଇ ରୁହନ୍ତୁ। ତାକୁ ଧରିବାକୁ ମନା କରିଦିଅନ୍ତୁ ଓ ଛୁଆମାନଙ୍କୁ ମନା କରନ୍ତୁ। ଯଦି ଆପଣ କିଛି ହଳଦିଆ କଲର୍ର ପ୍ରଜାପତି ଦେଖୁଛନ୍ତି, ତାହେଲେ ତାକୁ କିଛି ମହୁ କିମ୍ବା କ୍ଷୀର ତା ପାଖରେ ଥୋଇ ଦିଅନ୍ତୁ ଏବଂ ସେହି ଦିନଟି ଆପଣଙ୍କର ନିଶ୍ଚୟ ଶୁଭର କଟିବ, ଏହା ମୁଁ ଆପଣଙ୍କୁ କଥା ଦେଉଛି। ତାହେଲେ ଆପଣ ଫ୍ରେଣ୍ଡସ୍, ଯଦି ବ୍ଲୁ କଲର୍ ପ୍ରଜାପତି ଦେଖୁଛନ୍ତି, ତାକୁ କିଛି ଫୁଲ ଆଣି ତା ଆଗରେ ଥୋଇ ଦିଅନ୍ତୁ ଏବଂ ସେ ନିଶ୍ଚୟ ସେ ଦେଖିବ। ସେ ବ୍ଲୁ କଲର୍ ପ୍ରଜାପତି ଯାହା ହେଲେ ବି ଏ ଫୁଲ ଉପରେ ବସିବ ଏବଂ ଆପଣଙ୍କୁ ସେ ମନେ ମନେ ନିଶ୍ଚୟ ଶୁଭକାମନା ଜଣାଇବ ଏବଂ ସେଇ ଦିନଟି ଆପଣଙ୍କ ଭଲରେ କଟିବ। ଏବଂ ମାଟିଆ କଲର୍ ଯଦି ଦେଖୁଛନ୍ତି, ତାକୁ ଘୋଡ଼ାଇ ଦିଅନ୍ତୁ, କାହିଁକିନା ମାଟିଆ କଲର୍ ଆପଣ ଘରକୁ ବିପଦ ଆଣିଥାଏ। ଆପଣ ଦେଖିବେ, ଫୁଲ ମଧ୍ୟରେ କେତେ ପ୍ରଜାପତି ବସିଥାନ୍ତି, କାହିଁକିନା ଫୁଲ ସେ ମହୁ ସଂଗ୍ରହ କରନ୍ତି। ଠିକ୍ ସେଇଭଳି ମହୁ କିମ୍ବା ଫୁଲ ହଳଦିଆ କଲର୍ ପ୍ରଜାପତି ଉପରେ ଥୋଇଲେ ସେ ନିଶ୍ଚୟ ଆପଣ ଶୁଭକାମନା ଜଣାଇବେ। ନାଲି କଲର୍ ପ୍ରଜାପତି ଦେଖିବେ ଆପଣ ଯେ ନିଶ୍ଚିତ ସେ ଫୁଲ ଉପରେ ନିର୍ଭର କରିଥାନ୍ତି, କାହିଁକିନା ଆପଣ ଦେଖିବେ, ଆପଣଙ୍କର ଯେଉଁ ବଗିଚାରେ ଯାହା ହେଲେ ବି ଅନେକ ପ୍ରଜାପତି ଜାତିର ଥିବେ। ତେଣୁ ଆପଣ ପ୍ରଜାପତି ଗୋଡ଼ାନ୍ତୁ ନାହିଁ, କାହିଁକିନା ଆପଣ ପ୍ରଜାପତି ଗୋଡ଼ାଇଲେ ତାଙ୍କ ମନରୁ ନିଶ୍ଚୟ ଅଭିଶାପ ବାହାରିଥାଏ ଏବଂ ସେ କିଛି ନା କିଛି ଅଭିଶାପ ଦେଇଥାନ୍ତି ଏବଂ ଆପଣଙ୍କର କିଛି ନା କିଛି ଅନୁଚିତ କାର୍ଯ୍ୟ ହୋଇଥାଏ।